କିଛି ଜଣା ପଡ଼ିଲାନି, ମୋତେ ଜଣା ପଡ଼ିଲା ତୁଳା ସେତିକି ମୋ ଦେହରେ ବାଜୁଛି, କିଛି ଜଣା ପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାଇଁ ମାନେ ଗୋଟାଳିଆ ଲାଗିଲା, ତାପରେ ମୁଁ ଦେଖିଲି ଏଇନା ମିଳିଗଲାଣି, ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। ନାଇଁ ନାଇଁ ମୁଁ ଭୟ କରିନଥିଲି, ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି ଦୁଇ ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି ଆଉ। ନାଇଁ ନାଇଁ ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତ ବର୍ଷର ମୌଢ଼ମଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୌଢ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ ଦୁଇ ଜଣ ନେଇଗଲା ପରେ ମୁଁ ନେଇସାରିଲା। ନାଇଁ ନାଇଁ ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ, ସାରା ପୃଥିବୀରେ ଏତେ ଲୋକ ମରିଲେ ଓଡ଼ିଶାରେ କେଉଁଠି କିଏ ମରିଛି? ନା ଏକଦମ ଫିଟ୍, ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍। ହଁ ମୁଁ ଜାଣିଶୁଣି ମୁଁ କହିଲି ଯଦି ଯିବୁ ଆମେ ଦୁଇ ଜଣ ଯାକ ଯିବୁ, ଯଦି ରହିବୁ ଆମେ ଦୁଇ ଜଣ ଯାକ ରହିବୁ, ସେଇ ଯାହା ତାକୁ ତାତିରେ ନେଇକି ଆସିଛି।